ଶ୍ୟାମ। ଆଜ୍ଞା। ଆସିଲୁ। ଅଜା, ଖାଲି କାଇଁ ବସିବା, ମୋର ଗୋଟେ ଗପ ଶୁଣିବାର ଇଚ୍ଛା ଅଛି, ମତେ ଗୋଟେ ଗପ କୁହ। ଆଚ୍ଛା, ଠିକ୍ ଅଛି। ତତେ ଆଜି ଗୋଟିଏ ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ, ଏଇ ଗପଟିଏ ତତେ ଶୁଣେଇବି। କିନ୍ତୁ ମୋର ଗୋଟେ କଣ୍ଡିସନ୍ ଅଛି। ଆଜ୍ଞା। କଣ୍ଡିସନଟା ହେଲା, ମୁଁ ଗପ କହିସାରିଲା ପରେ ତତେ କେତୋଟି ସରଳ ପ୍ରଶ୍ନ ପଚାରିବି, ତତେ ସେ ସରଳ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଜ୍ଞା। ଏଥିରେ ତୁ ରାଜି ତ? ଆଜ୍ଞା। ତାହେଲେ ଗପଟା ଶୁଣ। ଯମୁନା ନଦୀ କୂଳରେ ଗୋଟିଏ ବଡ଼ ଗଛ ଥିଲା। ସେ ଗଛରେ ବହୁ ଦୂର ଦୂରାନ୍ତରୁ ଆସିକି ପକ୍ଷୀମାନେ ସବୁ ବାସ କରୁଥିଲେ। ସେ ଗଛର ମୂଳ ଗଣ୍ଡିଟା ପରେ ପରେ ଚାରୋଟି ଡାଳ ଚାରିପଟକୁ ମେଲିଥିଲା। ସେଇ ଡାଳମାନଙ୍କର ମଝାମଝିରେ କିଛି ଜାଗା ଥିଲା। ସେଇଠି ଗୋଟିଏ ବୁଢ଼ା ଶାଗୁଣା, ଜରଦଗବ ତା ନାଁ, ତା ନାଁ ହେଉଛି ଜରଦଗବ। ଜରଦଗବ ନାମରେ ଗୋଟିଏ ବୁଢ଼ା ଶାଗୁଣା ସେଇଠି ରହିଥିଲା। ଡାଳମାନେ ଯୋଉଠି ଆସିକି ଗଣ୍ଡି ସହିତ ଜଏଣ୍ଟ ହେଇଥିଲେ, ସେଇଠି ରହୁଥିଲା। ପକ୍ଷୀମାନେ ସବୁ ଡାଳରେ ତାଙ୍କର ବସା ବାନ୍ଧିକି ତାଙ୍କର ସବୁ ଛୁଆ ପିଲା ସବୁ ସେଠି ଥିଲେ। ପକ୍ଷୀମାନେ ଦେଖିଲେ ଯେ ଏଇ ଯୋଉ ବଡ଼ ଶାଗୁଣା ଏଇ ମୂଳରେ ବସିଲା ବେଳକୁ ତାଙ୍କ ଛୁଆଙ୍କ ପ୍ରତି ଆଉ କୌଣସି ଭୟ ନାହିଁ, କେହି ଯାଉନାହାନ୍ତି ସେଠିକି ଶାଗୁଣା ଭୟରେ। ତେଣୁ ସେମାନେ କ'ଣ କଲେ? କହିଲେ, ଏ ତ ଶାଗୁଣା ବୁଢ଼ା ହେଲାଣି, ତାକୁ କିଛି କୁଆଡ଼କୁ ଯାଇ ଆସିପାରୁନି, ତାକୁ ଆମେ ସମସ୍ତେ କିଛି କିଛି ଖାଦ୍ୟ ଆଣିକି ଦେବା। ତାକୁ ଖାଦ୍ୟ ଦେଉଥିଲେ, ସେ ତାର ଖାଉଥିଲା, ପିଲାକୁ ସବୁ ଜଗିକି ବସିଥିଲା। ଥରେ ଦୀର୍ଘକର୍ଣ୍ଣ ନାମରେ ଗୋଟିଏ ବିରାଡ଼ି ବୁଲୁ ବୁଲୁ ଯାଇକି ସେଠି ପହଞ୍ଚିଗଲା। ଦେଖିଲା ଗଛ ଡାଳରେ ବହୁତ ପକ୍ଷୀଙ୍କର ଛୁଆମାନେ ମଧ୍ୟ ଅଛନ୍ତି। ସେ କହିଲା, ଏଇଠି ତ ମୋର ଗୋଟିଏ ସୁନ୍ଦର ଖାଦ୍ୟର ଉପାୟ ମୋତେ ଏଠି ମିଳିଯାଆନ୍ତା, ଦେଖିବା କ'ଣ ହେଉଛି। ଏହା କହିକି ସିଏ ଡିଆଁ ମାରିଦେଇକି ଯେତେବେଳେ ଗଛକୁ ଚଢ଼ିଗଲା, ଫାଷ୍ଟ ଯାଇକି ହାବୁଡ଼ିଗଲା କାହା ଉପରେ? ସେ ଯୋଉ ଜରଦଗବ ଉପରେ, ଶାଗୁଣା, ବୁଢ଼ା ଶାଗୁଣା ଉପରେ ପାଖରେ ଯାଇକି ପହଞ୍ଚିଗଲା। ସିଏ ସେଠୁ କହିଲା, ରେ କିଏ ରେ, ତତେ ମୁଁ ବଦ୍ଧ କରିବି ବର୍ତ୍ତମାନ, ତୁ କିଏ ଏଠିକି ଆସିଲୁ? ବିରାଡ଼ି କହିଲା, ମଲି, ଆସିକି ଶାଗୁଣା ହାବୁଡ଼ରେ ପଡ଼ିଲି। ସେଇଠୁ କ'ଣ କଲା? ବୁଦ୍ଧି ଖର୍ଚ୍ଚ କରିକି କହିଲା, ପ୍ରଣାମ ଆଜ୍ଞା, ଆଜ୍ଞା, ଆପଣ ବହୁ ବର୍ଷ ହେଲା ବଞ୍ଚିଛନ୍ତି, ଆପଣଙ୍କର ଅନୁଭୂତି ମଧ୍ୟ ସେଇ ଅନୁସାରେ ବହୁତ, ଆଉ ଆପଣ ମଧ୍ୟ ବହୁ ଧର୍ମ କଥା ଜାଣିଥିବେ। ମୁଁ ଆପଣଙ୍କ ପାଖରୁ କିଛି ଧର୍ମ କଥା ଶିକ୍ଷା କରିବା ପାଇଁ ବଡ଼ ଆଗ୍ରହ କରି ଆସିଛି, ଆପଣ ମୋତେ ଦୟା କରନ୍ତୁ। ସେଠୁ ଜଗତବାବୁ କହିଲା, ଓ ଏଇ କଥା, ହଉ ତାହେଲେ ବସ। ବିରାଡ଼ି ତାର ବସିଲା। ଜଗତବାବୁ ତାର ଗୋଟିଏ ଗପ କହିଲା। ଇତିମଧ୍ୟରେ ଗପଟା ସରିବା ପରେ ପରେ ଜରଦଗବ ଏଇ ଦୀର୍ଘକର୍ଣ୍ଣକୁ ଘଉଡ଼େଇ ଦେଲା, କହିଲା, ଯା ପଳା, ତୋର ଗପ ଶୁଣିଲୁ, ଯା। ସିଏ କ'ଣ କଲା? ଲୁଚିକିରି ଆର ବାଟେ ବୁଲି ଯାଇକିରି ଗୋଟିଏ ଛୁଆ ଧରିକି ଚାଲିଗଲା। ଚଢ଼େଇଙ୍କର ଗୋଟିଏ ଛୁଆ ମାରିଦେଲା, ମାରିକି ଖାଇଗଲା। ଇତିମଧ୍ୟରେ ଚଢ଼େଇମାନେ କ୍ରମଶଃ ଦେଖିଲେ ଡାଳରୁ ସେମାନଙ୍କର ପକ୍ଷୀମାନେ ମଧ୍ୟ କମି ଯାଉଛନ୍ତି। ସେ ଚିନ୍ତା କଲେ, କହିଲେ ଏଠି କ'ଣ ହେଉଛି? ସବୁ ଖୋଜିଲେ, ଦେଖିଲେ ନିଜର ଯେଉଁ ଯାହାର ପିଲା ହଜିଗଲା, ସେ ମନ ଦୁଃଖ କଲା, ସେ କାନ୍ଦିଲା, ଏଇସବୁ କଥା ହେଲା। ଇତିମଧ୍ୟରେ ସବୁ ପକ୍ଷୀମାନେ ଖୋଜିଲେ, ଦେଖିଲେ ଗଛ ତଳେ ବହୁତ କଣ୍ଟା ପଡ଼ିଛି, ଚଢ଼େଇ ହାଡ଼, ବହୁତ ହାଡ଼ ଥଣ୍ଟ ସବୁ ପଡ଼ିଛି। ଜାଣିଲେ, ସିଏ ସେଠୁ ଚିନ୍ତା କଲେ, ବୋଧେ ଏଇ ବୁଢ଼ା ଶାଗୁଣା ସମସ୍ତିଙ୍କି ମାରିକି ଏଇଠି ଖାଇଛି। ଏଇଆ ଭାବିକି ପକ୍ଷୀମାନେ ସମସ୍ତେ ମିଳିମିଶିକି ଶାଗୁଣାକୁ ଆକ୍ରମଣ କଲେ ଏବଂ ତାକୁ ଜୀବନରୁ ମାରିଦେଲେ। ତେଣୁ ମୁଁ ଯେଉଁ ପ୍ରଥମରୁ କହିଥିଲି ଅଜ୍ଞାତ କୁଳଶୀଳସ୍ୟ, ଯାହାର କୂଳମୂଳ ବିଷୟରେ ଆମେ କିଛି ଜାଣିନାହାନ୍ତି, ଯିଏ ଆମର ସମ୍ପୂର୍ଣ୍ଣ ଅଚିହ୍ନା ଅଜଣା, ବାସ ନ ଦେୟମ୍, ତାଙ୍କୁ କେବେ ଘର ଭିତରେ ରହିବାକୁ ଦବନି। ଦେୟ ନ କସ୍ୟଚିତ୍, କେବେ ହେଲେ ବି ଦବନି। କାହିଁକି ନା ଯଦି ଦିଅ ବାସ ତାହେଲେ ମାର୍ଜାରସ୍ୟ ହି ଦୋଷେଣ ହତବୁଦ୍ଧର ଜଗତଗବ। ବିରାଡ଼ି ପାଇଁ ବୁଢ଼ା ଶାଗୁଣା ମଲା। ତେଣୁ ଅଜ୍ଞାତ କୁଳଶୀଳକୁ ଆମେ ଘରେ ବାସ ଦେବା ଉଚିତ ନୁହେଁ। ଏଇ ହେଲା ଗୋଟିଏ ଗପ। ବର୍ତ୍ତମାନ ମୋର କଥା ଥିଲା, ଗପ ପରେ ମୁଁ କେତୋଟି ସରଳ ପ୍ରଶ୍ନ ପଚାରିବି। ସେ ଯେଉଁ ଗଛଟିରେ ଏ ଚଢ଼େଇମାନେ ବସା କରିଥିଲେ, ସେ ଗଛଟି କୋଉଠି ଥିଲା? ନଈ ପାଖରେ। ଯମୁନା ନଦୀ କୂଳରେ ଥିଲା। ଯମୁନା ନଦୀ ପାଖରେ ମୁଁ କହିନି, ଯମୁନା ନଦୀ କୂଳରେ ଥିଲା। ଆଚ୍ଛା, ଚଢ଼େଇମାନେ ସେ ବୁଢ଼ା ଶାଗୁଣାକୁ କାହିଁକି ଖାଇବାକୁ ଦଉଥିଲେ ଆଣିକି? କାରଣ ସେ ବୁଢ଼ା ହେଇଥିଲା, ସେ ଚାଲାବୁଲା କରିପାରୁନଥିଲା, ସେ ଉଡ଼ି ପାରୁନଥିଲା, ସେଥିପାଇଁ ତାକୁ ସେ ସାହାଯ୍ୟ କରୁଥିଲେ। ଆଉ କିଛି କାରଣ ନଥିଲା, ତାକୁ ଦୟାକରି ଚଢ଼େଇ ସବୁ ଖାଇ ତାଙ୍କ ପିଲାମାନେ ତାଙ୍କ ଅନୁପସ୍ଥିତ ସମୟରେ ସେ ଜଗିବ, ସେଥିପାଇଁ ତାକୁ ଖାଇବା ଦଉଥିଲେ। ବୁଝିପାରିଲୁ ସେ ଗପଟି? ତାହେଲେ ସେ ଗପରୁ କଣ ଶିଖିଲୁ? ଅଜଣା ଲୋକଙ୍କୁ କେବେ ଘରେ ପଶେଇବନି, ଘରେ ଘର ଭିତରେ ରହିବା ପାଇଁ ଅନୁମତି ଦବନି। ହେଲା।